ଲଣ୍ଡନ ଇଲଫରରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ସମସ୍ତେ ଓଡ଼ିଶୀ, ସମ୍ବଲପୁରୀ ଓ ଓଡ଼ିଶାର ପାରମ୍ପରିକ ନୃତ୍ୟରେ ଝୁମିଥିଲେ। ଓଡ଼ିଶାର ଗୀତ ଓ ନାଚରେ ଦୁଲୁକିଥିଲା ଲଣ୍ଡନ। କଣ୍ଠଶିଳ୍ପୀ ଅସିତ ତ୍ରିପାଠୀ ଓ ନୃତ୍ୟଶିଳ୍ପୀ ଅଭିରୂପ ସେନଗୁପ୍ତା ଓଡ଼ିଶୀ ପରିବେଷଣ କରିଥିଲେ। ଏଥିରେ କେଣ୍ଟ, ମ୍ୟାଞ୍ଚେଷ୍ଟର, ଆୟାରଲାଣ୍ଡ ଓ ସ୍କଟଲାଣ୍ଡର ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ। ଏହାକୁ ଓଡ଼ିଶା ସୋସାଇଟି ଅଫ୍ ୟୁକେ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ସୁମନ୍ତ ମାନସିଂ, ଅର୍ଚ୍ଚନା ମାନସିଂ, ପାର୍ଥ ପଣ୍ଡା, ସନ୍ତୋଷ ସାହୁ, ଅମୂଲ୍ୟ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।